ହେଲା ହେନ୍ତା ଯେ ହେଇ ସାର୍ ଗୋଟେ ଭିଡ଼ିଓତେ ସ୍ୱାଗତ ଆଶା କରୁଛୁ ଆପଣମାନେ ଭଲ ଥିବେ ଆମେ ବି ଭଲ ଅଛୁ ଆଉ ଇଆଡ଼େ ଆମର ନନୀ ଅଛେ ଆଜି ଆମର ମ୍ୟାଡ଼ାମଟା କିଛି ଗୋଟେ କଥା ଅଛେ ତ କାଲିଠାରୁ ଭିଡ଼ିଓ ନେଇ ଯିବାର ନା ସେଥିର୍ଲାଗି ମୁଇଁ ଆଜି ଏଇଟା ବନଉଛେ ତ କେତେ ଲୋକ ଝିଅ ପିଲା ଦେଖସନ୍ କେତେ ପୁଅ ପିଲା ଦେଖସନ୍ ଆମକୁ ତ ପତା ନାହିଁ ହେଲେ ମୁଁ ଭିଡ଼ିଓଟା ବନ୍ଦ ହେଇଗଲା ଗୋଟେ ଦିନ ତ ସେଥିର୍ଲାଗି ମୁଇଁ ବନେଇ ଦେଉଛେ ସେଟା ବି ଚାରି କର୍ମା ହଉ ଜାନିଛ ତ ନିହାନୀ ଆମ ନାନୀର ମାର ଚାରି କର୍ମା ଆଜି ଶୁଣିବା କେନ୍ତା କେନ୍ତା କାଁ ହେଲା ଯେ ସେ ଭିଡ଼ିଓଟେ ବନାବାର ଆର୍ କାଁ ହେଲା ଯେ ଫୁଲେ ହେଇଛେ ଯେ ସେ କଥା ହେବା ଆଉ ଚାଲ ମୁଇଁ କାଁ କରୁଛେ ଯେ ଆଜି ଦେଖାସି ସେଥିରେ ହେଲା ନିକେ ଆର୍ ପରେ ସେ କଥା ହେମା ଆରୁ ଭଲ ଲାଗିଲେ ଲାଇକ୍ ଗୁଟେ କରିଦେବ ଆର୍ ଭଲ ନାଇଁ ଲାଗିଲେ ଡିସ୍ଲାଇକ୍ କରିଦେବ ଆଉ କାଣା କହିବାର ଅଛି ବୋଲେ କମେଣ୍ଟ କରିବ ଆର୍ ଇଆଡ଼େ ଆମର ନାନୀଟା ଉପରେ ଚଢ଼ୁଛେ ନେଇ ଚଢ଼ବା ପଡ଼ି ପୁଳା ଯିବୁ ନେଇ ଚ ଆର୍ ଗୋଟେ କଥା ହେନ୍ତା ଫ୍ୟାମିଲି ତ ହେନ୍ତା କେବେ କେନ୍ତା ହେନ୍ତା ହେସି କହ କିନି ସେଥିନେ ହେନ୍ତା ଫୁଲେ ହେଇକରି ହେନ୍ତା ହେବାଟା ତ ଠିକ୍ ନାଇଁ ସେ ହେଲେ ଏବେ ଟିକେ ହେଇଗଲାନ ହଉ ଆମର ମ୍ୟାଡ଼ାମଟା ଘମଣ୍ଡି ହେଇଗଲାନ ଆଉ ଦେଖ ଆମ ମନେ କେନ୍ତା ଫଲିଛି ୟାର ଇଏ କେଡ଼େ କେଡ଼େ ହେଇଛି ଏମିତି ଦେଖଉଛି ଦେଖ କେଡ଼େ କେଡ଼େ ବଢ଼େଇଛି ନା ମସ୍ତ ହେଇଛି ଆମ ଏଇଟା ବି ଦେଖ ଗୋଟେ ସାଇଡ଼କେ ଫଲ୍ସି ଆଉ ଏ ସାଇଡ଼ କେନେ ଫଲ୍ବା ମହାନ ମୁସ୍କିଲ ଇଏ ଆରୁ ଆମର ଝିଅଟା ଏ ବାଟକେ ଚଢ଼ି ଚଢ଼ି କରି କାଁ କରୁଛି ଯେ ଆରୁ ଇଆଡ଼େ ବିମାନଟେ ଯାଉଛି ସେଥିରେ ବିମାନ ଦେଖା ତା ହଉ ଦେଖୁଛ କେନ ବିମାନ ଦେଖ କେନାଡ଼ି ଗଲା ଏଇଟା ବିମାନ ବଡ଼େ ବଡ଼େଟା ଯାଏସି ଆମର ପାଖେ ପାଖେ ଏକା ଯାଏସି ସବୁଦିନ ଆମର ଛତ ଉପରେ ଏକା ଯାଏସି ନ କାଁ ରାତି ବି ଏନ୍ତା ଗର୍ଜୁ ଥିସି ଯେ ନେ କହ ପହଲା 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 ତ ଜାଣିଲା କିନି ଏନ୍ତା ବିମାନର ଆବାଜ ଥି ଶୁଇ ନେ ହଉଥି କେମିତି ତ ଗର୍ଜସି ଜୋର ସେ ଗର୍ଜସି ଜାଣୁଥିବ ପାଖେ ଟିକେ ଗଲେ ଏମିତି ଧରିନିଅ ଇଆଡ଼ୁ ଉତ୍ତର ଆବେଲେ ଆର୍ ଟିକେ ପାଖେ ଯାସି ଯେ ଆର୍ ଟିକେ ଜୋରସେ ଗର୍ଜସି ଏଇଟା ଟିକେ ଆର୍ ଟିକେ ଉପରେ ଯାଉଛି ଇଆଡ଼ୁ ସିଆଡ଼େ ଯାଉଛି ଯେ କେବେ କେନ୍ତା ଇଆଡ଼ୁ ଉଡ଼ସି କେବେ କେନ୍ତା ଇଆଡ଼ୁ ଉତ୍ତରସି ଯେବେ ଉତ୍ତରବାନା ଟିକେ ପାଖେ ଯାସି ସେଥିର୍ଲାଗି ଆର୍ ଜୋରସେ ଆବାଜ ହେସି ଆଗ ଭାଗିଆ ଭାଗିଆ ବା ଦେଖ ଏଇ ଫୁଲଟା ଗୋଟେ କେତେ ସୁନ୍ଦର ଦିଶୁଛି ନା କେତେ ସୁନ୍ଦର ଦିଶୁଛି ଫୁଲ ଗୋଟେ କାଁ ଫୁଲ ଯେ ମୁଁ ଏନ୍ତା ଫୁଲ ତ ନେଇ ଦେଖିଥିଲି ଆମର ଦେଶରେ ଥିବା ଯେ ନିଆର ଥିବା କେନା ହେଲେ ମୁଇଁ ନେଇ ଦେଖିଥିଲି ଚାଲ ଆ ତେଲ ମୁଖେ ଦେମି କାଁ ହେଲା ଯେ ମୁଁ ଚୁମ୍ ପଡ଼ିଛି କୁ କାଁ ହେଲା ଯେ ଏ ନାନୀ ଗାଈ ସେମାନେ ତୋତେ ତମ ନାନୀ ଭଲ ଦିଶୁଛି ବୋଲଛ ହଁ ୟୁଟି ବେବି ବୋଲଛ ଟିକୁ ଶକ୍ତି କ୍ୟୁଟି ବି ଅଛ ଏଇଟା ଦେଖରି ନାନୀ ବଗ ବଗ ଏନି ବଗ ଦେଖରି ହେ ଏଇଟା ଦେଖ କେତେ ଏତେ ବଗ ଯାଉଛି କାଁ ହେଲା ଯିବ ଆପା କର୍ମି ହେଁ ଆପା କର୍ମି ଟୁଏଲ୍ ବି କାଁ ହେଲା ଯେ ମୋତେ ବି ପତା ନାହିଁ ତାର ତାର ମୋ ସାଙ୍ଗେ କଥା ନାଇଁ ହେବା ନା ଆଡ଼େ ତାର ମା କାଁ ହେଲା ଯେ ମୋ ସାଙ୍ଗେ କଥା ନାଇଁ ହେବା ନା ଆରୁ ଶୁଇଛି ନା ଜାଣିଲ କିନି ଶୁଇଥ ମୁଇଁ ତ କିଛି ନାଇଁ ବୋଲବାର କିଛି ନାଇଁ ବୋଲବାର ଜାଣିଲ କିନି ଛୋଟ ହେନ୍ତା କଥା ଗୋଟେ ହେଇଯାଏସି ହଉ ଫ୍ୟାମିଲି ତି ରହତେ ରହତେ କିଛି କଥା ଗୋଟେ ନେଇ ହେସି ନାଖେ ସେଥିର କାଜେ ତ ଫୁଲେ ହେଇଛି ଆର ହେଁ ହଏ ଗୋ ଦୁଇଟା ଗୋ ସୁନ୍ଦର ଦିଶୁଛି ନିଗା ନାନି କାଁ କଥା ହେଲା ଯେ କହିଦେଉଛେ ନା ହଉ କାଁ ହେଲା କି କାଁଟା କହେସି କି ନେଇ ଯେ ମୋତେ ବି ସେ କଥା କେ ଅଲଗା ଲାଗ୍ସି ଚାଲ କହିଦେସି ନା ଟୁକେଲ ଲୋକର କଥା କି ପିଲା ଲୋକ ଚାଲ ହଉ କାଁ ହେବା କହ କିନି କଥା ତ କଥା କହିଦେସି ନା ମୁଇଁ କାଁ ବୁଏନି ସେ ମ୍ୟାଡ଼ାମ ଯିକି ଯେ କହେବାକେ ବି ଭଲ ନାଇଁ ଲାଗ୍ବାର ୟାର ଦେଖ ବଗମାନେ କେତେ ସୁନ୍ଦର କରି ଉଡ଼ି ଯାଉଛନ୍ ହୋ ନିଗା ନାନୀ ସୁନ୍ଦର କରି ନିଗ ଆଏ ଦେଖ ହେଲେ ଚାଲି କରସ ଚାଲ କାଠ କୁଟା ନେସି ଜୟ ଜୁଆ ଧରାମି ଆର କାଁ କାଣା ବନାମୁ ଆଗେ କାଁ କରବ ସେ ଲୋକ ନେଇ ବନାଲେ ଭୋକେ ରହିବ କାଁ ନିଜେ ତ ବନେବାର ପଡ଼ବା ଆବୁଆ ଆଜ୍ଞା ଆ ହେଲେ କେ ଯୋଉ ନା ସେଟା ଭାତ ପୁରା ଆନମା
ହେଆଡ଼ୁ ହେଆଡ଼ୁ ଉତର ନାଟ କରୁଛି ମହାନ ମୁସ୍କିରେ ପଜାଡ଼ି ରଟକ ହେଟା ଆମର ଗେଲେଇ ଶକ୍ତି ହିନି ଖାଲି ସବୁବେଳେ ଗେଲ ହଉଥିସି ରଟକି ଦେ ପୁରା ସୁନ୍ଦର କରି କହିଦେଖ ତୋର ମା କାଁ କାଁ ଦିଶୁଛେ ଗୋ ହେ ନାଇଁ ମଜା ଲାଗୁଛି ଯେ ଶୁଇଛି ପୁରା ଦେଖୁଛ ଟିକେଲର କଥା ତାର ମାକେ ମଜା ଲାଗୁଛି ଯେ ଶୁଇଛି ପରି ଆରୁ ଆମକେ ତା ସଜା ହେଉଛି ହେଲେ ଯିଏ ଧରାବାର ଅଛି ଆର୍ ଭାତ ବନାବାର ଅଛି ଇଏ ବାଗ ଇ ଶକ୍ତି ଆରେ ବା ଚାଲି ହଁ ଭୁଜା ଭୁଜି ସବକେ ବାହାରେ ରଖିଦେନୁ ଆର୍ ଆମେ ଇଆଡ଼େ ବୁଲି ଯାଇଛୁ ଚାରି କରି ଯାଇଛୁ ଚାହା ଅଛି ଭୁଜାକେ ରଖିଦେ ନାନୀ ହେଲା କେନ୍ତା ଯେ ଝର ଝୁରା ଆନୁଛି ହେ ଶକ୍ତି ଲଡ଼କି ଦେଉଛି ଲଡ଼କି ଦେ ଲଡ଼କି ଦେ